302 ଦଫା ଲାଗିଛି। ଇଏ ହେଉଛନ୍ତି ମୁଦାଲା ନମ୍ବର 13 ଆଇନ ମନ୍ତ୍ରୀ ପ୍ରତାପ ଜେନା। ଆଇନ ମନ୍ତ୍ରୀ ବୋଲି ଇଏ କ'ଣ ଆଇନ ଠାରୁ ଉପରେ? ୟାଙ୍କୁ ତଦନ୍ତ ପରିସରକୁ ଅଣାଯିବନି? ନିଶ୍ଚିତ ଭାବରେ ଅଣାଯିବା କଥା। ଯେତେବେଳେ ଆମେ ପ୍ରଥମରୁ ଦେଖି ଆସୁଛୁ କି ଜଣେକୁ ସାଧାରଣ ଦଫା ଲାଗିଲେ ମଧ୍ୟ ପୋଲିସ ଥାନାକୁ ଡାକିକିରି ପଚରାଉଚରା କରାଯାଉଛି, ଯେତେବେଳେ ୟାଙ୍କର 13 ନମ୍ବର ଲିଷ୍ଟରେ ଅଛି ଆଉ 302 ଦଫା ଲାଗିଛି, ତାଙ୍କୁ ଆରେଷ୍ଟ କରିବା କଥା, କିନ୍ତୁ ଏବେ ପର୍ଯ୍ୟନ୍ତ ପୋଲିସ ପଚରାଉଚରା ମଧ୍ୟ କରିନାହାନ୍ତି। ତ ଏଇଟା କୌଣସି ଭାବରେ ଲାଗୁଛି କି ଓଡ଼ିଶାର ଆଇନ ଶୃଙ୍ଖଳା ବିଗିଡ଼ିକିରି ଅଛି, ଏ ଶାସକ ଦଳମାନଙ୍କର ଚାପରେ ହିଁ ବିଗିଡ଼ିକିରି ଅଛି। ଆଙ୍କୁ ଇଏମାନେ ତ ଆଇନ ଉପରେ ବଡ଼ ରୁହନ୍ତି ନା, କାରଣ ଏମାନେ ଏବେ ନିଜକୁ ନିଜ ଏମିତି ଦେଖାଉଛନ୍ତି କି ସେମାନେ ଯେମିତିକି ପୋଲିସ ଉପରେ ହାବି ହେଇକିରି ଅଛନ୍ତି। ପୋଲିସ ଯଦି କ'ଣ କରିବା ଲାଗି ବି ଚାହୁଁଛନ୍ତି ସେମାନେ କିଛି କରିବା ପାଇଁ ଦେଉନାହାନ୍ତି, କାରଣ ଏଇସବୁ କେସ୍ରେ ପ୍ରଥମେ ଡାକିକିରି ସେ ଯିଏ ନେତା ହେଇଥାନ୍ତୁ, ମନ୍ତ୍ରୀ ହେଇଥାନ୍ତୁ, ଯିଏ ମଧ୍ୟ ହେଇଥାନ୍ତୁ, ତାଙ୍କୁ ପ୍ରଥମେ ଡାକିକିରି ଥାନାରେ ପଚରାଉଚରା କରିବା କଥା। ସେ ପଚରାଉଚରା ତ ଏବେ ପର୍ଯ୍ୟନ୍ତ କରିନାହାନ୍ତି। ତ ଏମାନଙ୍କର ଚାଲ କିଛି ବୁଝି ହେଉନି କି ଏମାନେ ଚାହୁଁଛନ୍ତି କ'ଣ। ନର୍ମାଲ କେସ୍ ଗୋଟେ ହେଲେ ପୋଲିସ ଉଠେଇ ଆଣୁଛି, ତ ଏବେ ପର୍ଯ୍ୟନ୍ତ ପ୍ରତାପ ଜେନାଙ୍କୁ କାହିଁକି ଘେରା କରାଯାଇନି? ଏଟା ତ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସମସ୍ତେ ଭାବୁଛନ୍ତି କି ଏଇଟା ଶଙ୍କର ମିଶ୍ର ସୁରକ୍ଷା ଦେଉଛନ୍ତି, ଏ ଡିଜିପି ସୁରକ୍ଷା ଦେଉଛନ୍ତି, ନିଶ୍ଚିତ ଭାବରେ ସୁରକ୍ଷା ଦେଉଛନ୍ତି। ନହେଲେ ଏବେ ପର୍ଯ୍ୟନ୍ତ ଯେତେବେଳେ ବର୍ଷା ସୋନି କେସ୍ କରିଥିଲେ ତାଙ୍କର ଫାଦର ଇନ୍ ଲଙ୍କ ଉପରେ, ସେତେବେଳେ ତାଙ୍କର ନିଜର ମନ୍ତ୍ରୀ ତ ଥିଲେ ରଘୁନାଥ ମହାନ୍ତି, ତାଙ୍କୁ ଆପଣ ଗୋଟେ ବୋଲେରୋ ଡିମାଣ୍ଡ କରିଥିଲେ ବୋଲିକିରି ଆପଣ ତାଙ୍କୁ ଜେଲକୁ ପଠେଇକିରି ମନ୍ତ୍ରୀ ପଦରୁ ହଟେଇ ଦେଲେ, କିନ୍ତୁ 302 ଦଫା ଲାଗିଲେ ତାଙ୍କର ଏବେ ପର୍ଯ୍ୟନ୍ତ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଆପଣ ହଟେଇ ପାରିଲେ ନାହିଁ। ତାହେଲେ ଏଇଟା ନିଶ୍ଚିତ ଭାବରେ ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ୟାଙ୍କୁ ଗୁଣ୍ଡ ଗୋଡ଼େଇକିରି ରଖିଛନ୍ତି, ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏଠି ଦେବୀ ମିଶ୍ର କହୁଛନ୍ତି ସେ ଖରାପ ଭାବିବ, ସେ ଖରାପ ଭାବିବ, ଇଏ ତ ବଡ଼ ସଂକେତ। ଖରାପ ଭାବିବେ ନା, ୟାଙ୍କର ସମସ୍ତଙ୍କର ସାଣ୍ଟ କାଟ ଅଛି, ଏମାନଙ୍କର ସମସ୍ତଙ୍କର ଯେତେବେଳେ ମିଳାମିଶା କରିକିରି ଏମାନେ ଏସବୁ କାଣ୍ଡ କରୁଛନ୍ତି, ଯେତେବେଳେ କିଏ ତାଙ୍କ ଅନ୍ୟାୟ ଉପରେ କଥା ଉଠାଉଛି ସେତେବେଳେ ତାଙ୍କୁ ରାସ୍ତାରୁ ହଟେଇ ଦିଆଯାଉଛି, ତ ଏମାନେ ସବୁ ମିଳିମିଶିକିରି ତ ଗୋଟେ ଲୋକ ତ ଏ କରିପାରିବେନି ନା, ମନ୍ତ୍ରୀ ଜଣେ ମଧ୍ୟ ଏ କାମ କରିପାରିବେନି।